ହାଇ, ନମସ୍କାର। ଗୋଟେ କଥା ସେୟାର କରିବାର ଥିଲା। ଗୋଟେ ଭିଡ଼ିଓ ଦେଖିଥିଲି ଗୋଟେ ଭାଇଙ୍କର, ମୋତେ ଖାଲି ଭଲ ଲାଗିଥିଲା। ସେ ଭିଡ଼ିଓଟା ଥିଲା ଭାଇ ଭଉଣୀକି ନେଇକି। ସେ ଭିଡ଼ିଓରେ ଥିଲା, ଗୋଟେ ଭଉଣୀ ତା ବାପା ଘରକୁ ଆସେ, ଭାଇ ପାଖକୁ ଯାଏ କିଛି କହିବା ପାଇଁକି। କିନ୍ତୁ କହିବା ଆଗରୁ ତା ଭାଉଜଟେ ଚାଲି ଆସେ। ସେ କିଛି କହିପାରେନି। ଭାଇଟେ ଜାଣିପାରେ, କିଛି ବାହାନା କରି ଭାଉଜକୁ ପଠେଇ ଦିଏ ଆଉ କହେ, "କ'ଣ କହିବାର ଅଛି କହ।" ଭଉଣୀଟା କିଛି କହିବା ଆଗରୁ ତା ହାତରେ ପଇସାଟା ଧରେଇ ଦିଏ। ଭଉଣୀଟା ଆଶ୍ଚର୍ଯ୍ୟ ଯେ, "ଆରେ ଭାଇ, ମୁଁ ତ ତୋତେ କିଛି କହିନି, ତୁ କେମିତି ଜାଣିପାରିଲୁ?" ଭାଇଟା ହସିଦିଏ, କହେ, "ଆରେ ପାଗିଳି, ତୁ ନ କହିଲେ କ'ଣ ହେଲା? ତୋର କ'ଣ ଅଛି, କ'ଣ ଅଭାବ ଅଛି, ମୁଁ ମୋ ବୋଉଠାରୁ ପଚାରେ। ଯେତେବେଳେ ମୁଁ ଅଫିସରୁ ଫେରେ ନା, ମାଆକୁ ପଚାରେ, ନାନୀ କେମିତି ଅଛି, ଭଲ ଅଛି ନା? ବୋଉ ମୋତେ ସବୁ କଥା କୁହେ।" ଆଉ ଭଉଣୀଟେ କାନ୍ଦି ପକାଏ। କାନ୍ଦିକି ଭାଇଟାକୁ କୁଣ୍ଢେଇ ଦିଏ, କୁଣ୍ଢେଇକି ବହୁତ ଜୋରସରେ କାନ୍ଦେ। ଆଉ ସେଇଠୁ ଜାଣିପାଇଲି, ଗୋଟେ ବାପ ପରେ ଯଦି ବାପର ଅଭାବଟାକୁ କିଏ ପୂରଣ କରେ ନା, ସେ ହେଉଛି ଭାଇ। ସେ ଝିଅ ଯେତେ ଦୁଃଖ କଷ୍ଟ ଥାଉ ବି, ବାପର ଅଭାବଟାକୁ ସେ କେବେ ମାନେ କେବେ ବି ସେ ପାଶୋରି ଯାଏନି, ଯଦି ତା ପାଖରେ ତା ଭାଇ ଥାଏ। କାହିଁକିନା ସବୁ ସୁଖ ଦୁଃଖରେ ତା ଭାଇ ତା ପାଖରେ ଠିଆ ହୁଏ। ପ୍ଲିଜ୍, ହାତ ଯୋଡ଼ି ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ମାତ୍ର ଭଉଣୀ ପାଖକୁ ଯାଆନ୍ତୁ, ହାତକୁ ଧରନ୍ତୁ, ପଚାରନ୍ତୁ, "ତୁ ଭଲ ଅଛୁ ନା?" ଦେଖିବେ, ସେ ସବୁ ଦୁଃଖ କଷ୍ଟ ଭୁଲିଯିବ।